कि जटिल परिस्थिति ओह बुझलु सांग ए वर्तमान जो परिस्थिति है जदि मास्क सानिटाइजर सामाजिक दूरता ए सब न मानिबू कि टीका न नबू तो जीवन गला बोली जाए। चलिए सचेतन करिया पड़ियो एई कथा हां लोक को सचेतन करिया बुझिलु सांग कोन जानी बाबू कोन बा बच्चा जुबा नहीं छु आउ आ दी दिन होला लेलिटी बोला बोला बढ़िया कर आ तू मु 7 दिन होला नेली 7 दिन हां आ बोला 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 थारे तो ये तू थिले मोर आ किए कोन खेती करिवो ये रोगबाती आ कोन आ मोर से करिवो अरे हे से जो काबू आ गुगुना कहले तमे था आमे जाई पहुंचु गले कुआडे काबू गुगुना हां अरे काबू मते फोन करतिला कहले तू आगे रे चले मु तो पछरे गुगुना को नेकी जाई पहुंचुची देखुनु देखे कोन कौ कौ दिटांग आउचन चल चली अरे वाह 108 अछि रे आसा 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 से सब नाही मते खाली कहूता ताकू कुछ कहना ताको बाट सारा बुझी बुझी जाउची अरे पिला बुझियार ना बंग नाही किछ नाही तू खाली मो ऊपर चढ़ी जाउची हां गुगुना गुगुना कोन एमति टीमा टीमा आखि करियो न तो रागी ना कोन टीका ना लो हां हां बढ़िया करतो अरे संतरकर कथा जाइनु कोन बा अरे रीना नानी मामा कुनी कोन वैक्सीन नबा इच्छा प्रकाश करछन करिबेनी केमी ए आमे दी जण बा घर घर बुली सब लोक को सचेतन करि के आसु मास्क पिंदिबे सैनिटाइजर व्यवहार करिबे सामाजिक दूरता रक्षा करिबे एवं सठिक समय टीका नेबे अरे संग अजा पाखु जाइतलो अजा कोन कहला तो काई जे अजा ना धरुछु कोन ये घुसुरी प्रकृति पंके लुटे मनीष प्रकृति मले तो अरे सांग कोन बढ़िया आइडिया मुंडू को आइयो
ଚାଲିଗଲା ନା କଣ? ଅଜା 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 ଏ ଅଜା ଅଜା ଆଉ ବୁଢା ଚାଲିଗଲା ବୋଧେ ଭିତରେ। ନା ବୁଢା ଭିତରେ ଥବ ତା କଥା ତୁ ଜାଣିନୁ ତାର ପ୍ରବଳ ରୋଲ। ଅଜା ଏ ଅଜା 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 ଏ ଅଜା ଗେଣ୍ଡାଳିଆ ହତାଳିଆ ଦିଟା ପଡାଇଛୁ ଇଏ ତମେ ତ ନବା ପାଇଛି ମତେ ନବା ପାଇଁ ଇଏ ଆମର କେତେ ସୁନ୍ଦରିଆ ନା ତମେ ଆମକୁ ଡାକୁଛ ହତାଶିଆ ଗେଣ୍ଡାଳିଆ। ତମେ ଦିଟା ସୁନ୍ଦରିଆ ନା ଯାଉନ ଗୋଟେ ହତାଶିଆଙ୍କ କୁଆଡେ ଖରା ଭଳିଆ ପଡାଇଛୁ କଣ କଣ କାମ କନି କୁଆଡେ ଆଇଛ ମୋ ପାଖକୁ ତମକୁ ଆଇଛୁ ନବାକୁ ବା ନବା ପାଇଁ କୁଆଡେ ନବ ଟିକା ଟିକା ନେଇକି ଆସିବ। ସେ ଟିକା ପିକା ମୋର ଦରକାର ନାହିଁ ଟିକା କଣ ପାଇଁ ନେଇବେ ଯାହା ଯାହା ଗୋଟେ ପର୍ସନ ଲଗେଇ ମୋର ଏରା କଣ ମାରିଛ ମାସେ ପର୍ସନ କରୁଛ ରେ ହତାଶିଆ ଗୁଡା ପୁରା କଣ କହିବି ଆଉ ତମକୁ ଯା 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 ବାପା ତମ ବାଟରେ ତମ ଏଇଟା କଣ ଧରୁଛ ଏ ମାସେ ଆଣିଛୁ ବା ଏଇଟା ସାନିଟାଇଜର କଣ ପାଇଁ ଆଣିଛ ହାତ ହାତ ଦେଖିଲ ହାତ ଦେଖିଲ କଣ ଦେଖିବୁ ଆଉ ଦେଖ କଣ ପାଇଁ ଆଉ ଦେଖ ଜୀବାଣୁ ମରି କଣ ଜୀବାଣୁ ମରି ଆଉ ଦେଖ କଣ ପାଇଁ ମୁଁ ମନା କରୁଛୁ ମାସ୍କ ନେବି କି ସାନିଟାଇଜର ବ୍ୟବହାର କରିବି କାହିଁ ତମେ ରାଗୁଛ କହିଲ? କଣ ଲାଗିବ ମୁଁ ମନା କରୁଛୁ ମାସ୍କ ନେବି କି ସାନିଟାଇଜର ବ୍ୟବହାର କରିବି ଟିକେ ଦେଖୁନ ମନା କଲି ମୁଁ ଖାଇବେ ବୁଢା କାହିଁ ତମେ ରାଗୁଛ କହିଲ? କଣ ଲାଗିବ ରାଗ ଛାଡ ଆମ ସହିତ ଚାଲ ଟିକା ନେଇକି ଆସିବ। ତା ଛଡା ବର୍ତ୍ତମାନ ଯୋଉ ପରିସ୍ଥିତି କଣ ହେଲାଣି ପରିସ୍ଥିତି ଆଉ ଏ ଦେଶ ଦୁନିଆ ବିଶ୍ୱ ବା କାନ୍ଦୁଛି ସେଇ କରୋନା ପାଇଁ। ଶୁଣ ତମେ ଯଦି ମାସ୍କ ନ ପିନ୍ଧିବ ସାନିଟାଇଜର ବ୍ୟବହାର ନ କରିବ ତାହେଲେ ତମେ ମରିବ ମରିବ। ମୁଁ ତ ମଲେ ଯାଇକି ତମେ ମୋ ବାର ବୁଝି ଖାଇବା ପାଇଁ ଆସିବ ତମେ ରାଗୁଛ କାହିଁକି କଥାଟା ବୁଝିବାକୁ ଚେଷ୍ଟା ତୁ କର ରାଗିଲା କଥା ତ କରୁଛୁ ମୁଁ ରାଗିବି ନାହିଁ ତମେ ଅଜା ମୋ କଥା ଟିକେ ଶୁଣ କଣଟା ବୁଝିବେ ଶୁଣ ଅଜା ବର୍ତ୍ତମାନ କରୋନାର ଯୋଉ ଡେଲ୍ଟା ଭାରିଏଣ୍ଟ ଆସିଛି ହଁ। ସେଇଟା ଅତି ମାରାତ୍ମକ। ଡେଲ୍ଟା ଭାରିଏଣ୍ଟ ଆସିଛି ଯାହା କହୁଛି ସେ ମରୁଛି। କଣ କହୁଛୁ ତେଣୁ ସମୟ ତେଣୁ କଣ କହୁଛୁ ତେଣୁ ଆମକୁ ସଦା ସର୍ବଦା ସଚେତନ ରହିବାକୁ ପଡିବ। ଟିକା ନେବାକୁ ପଡିବ ମାସ୍କ ବ୍ୟବହାର କରିବାକୁ ପଡିବ ସାନିଟାଇଜର ବ୍ୟବହାର କରିବାକୁ ପଡିବ ତା ଛଡା ସରକାରଙ୍କ ଯୋଉ କୋଭିଡ ଗାଇଡଲାଇନ ଅଛି ତାକୁ ମାନିବାକୁ ପଡିବ ଏବଂ ସାମାଜିକ ଦୂରତା ରକ୍ଷା କରିବା ପାଇଁ ପଡିବ। ସବୁବେଳେ ମଧ୍ୟ ହାତ ଧୋଇବାକୁ ପଡିବ ବାପା ଏ ତମେ ଦିଟା ଯୋଉ ଏଇ ଯୋଉ ନବରଙ୍ଗ ଦେଖି ଘର ଘର କରିକି ବୁଲୁନା ମତେ ଲାଗୁଛି ତମେ ଦିଟା ପୁରା ଏକାଥରେ ଛୁରୀକି ଛପା କରିଦବ। ଅଜା ତମେ କାଇଁ ବୁଝୁନ କଣଟା ବୁଝୁ ପରିସ୍ଥିତି କୋଉଠି ମାଇଲେଣି ସାରା ବିଶ୍ୱ ବା ସେଇ କରୋନା ପାଇଁ ଏବେ କାନ୍ଦୁଛି। ସେଇଥିପାଇଁ ଆମେ ସାଙ୍ଗମାନେ ସମସ୍ତେ ଶପଥ ନେଇଛୁ ଘର ଘର ବୁଲି ସମସ୍ତଙ୍କୁ ସଚେତନ କରିବୁ। କଣ କହୁଛୁ ବୁଝିଲ ଅଜା Oh, no, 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 no. ଆମ ବୟସ ତ ବର୍ତ୍ତମାନ ଗଡି ଗଡି ଆସିଲାଣି ତେଣୁ ତମକୁ ବର୍ତ୍ତମାନ ସଜାଗ ରହିବା ପାଇଁ ପଡିବ ସତେଜ ରହିବା ପାଇଁ ପଡିବ। ତେଣୁ ତମେ ମାସ୍କ ପିନ୍ଧ ସାନିଟାଇଜର ବ୍ୟବହାର କର। ଦେଖୁନ କେତେ କେତେ କଣ ଅସୁବିଧା ଚାରିଆଡେ ଘଟୁଛି ଏ ମୋବାଇଲ ଟିଭିରେ ବା ଦେଖଉଛି ଡାକ୍ତରଖାନାରେ ବେଡ ମିଳୁନି। ତେଣୁ ତମେ ଯଦି ହୁସିଆର ରହିବ ସଜାଗ ରହିବ ତେଣୁ ତମକୁ ଏସବୁ ଅସୁବିଧା ସମ୍ମୁଖୀନ କରିବାକୁ ପଡିବ ନାହିଁ। କି ବୁଦ୍ଧିମାନ ବ୍ୟକ୍ତିଗରା ତମେ ରେ ବୁଝିଲ ଆଖି ଖୋଲିଦେଲ ଆଖି ଖୋଲିଦେଲ ବାପା ଗୋଟେ କାମ କର ମୁଁ ତମମାନଙ୍କ ସବୁ କଥାରେ ସମୟ ଥିବା ଆଗରୁ ଆମକୁ ସଚେତନ ହେବାକୁ ପଡିବ ମାସ୍କ ପିନ୍ଧିବାକୁ ପଡିବ ସାନିଟାଇଜର ବ୍ୟବହାର କରିବାକୁ ପଡିବ ସରକାରଙ୍କର ଯୋଉ କୋଭିଡ ଗାଇଡଲାଇନ ଅଛି ତାକୁ ମାନିବାକୁ ପଡିବ ଟିକା ମଧ୍ୟ ନେବାକୁ ପଡିବ ବାରମ୍ବାର ହାତ ଧୋଇବାକୁ ପଡିବ ମୁହଁକୁ ଟିକେ ଲାଞ୍ଚ ସାର ବନାଇ ଯାହା ହରେ ଏତେ ଦିନ ତମ କୋଉଠି ଥିଲେ ରେ ଯାହା ହଉ ବଢିଆ ବୁଦ୍ଧିମାନ କଥାଟି ମତେ କହିଛ ସେତିକି ଆମେ ସମସ୍ତେ ତମେ ମୋର ଆଖି ଖୋଲିଦେଲ ରେ ଯା ମୋ ଘର
ଜମା ସୁଧୁରିବନି। ନା କଥାରେ ନାଇଁ ମତେ ଯେତେ ମାଟୁଛୁ ମାଟେ ମୁଁ ସେଇ ଦରପଡା କାଇଁ। ଠିକ କଥା କହିଲୁ। ଶୁଣୁ ହଁ ଗୋଟା ବଢିଆ ଆଇଡିଆ। ହଁ ଏ ବୁଢାକୁ ଗୋଟା ପାନ ଦବାକୁ ପଡିବ। ତୁ ଥିଲେ ମୋର ଆଉ କିଏ କଣ କେତେ କରିବ ଏ ରୋଗବାତି ଆଉ କଣ ଆଉ ମୋର ସେ କରିବ। ପ୍ରଭୁ ଭୋଳା ଶଙ୍କର ପ୍ରଭୁ ପ୍ରଭୁ ସବୁ ପ୍ଲାନ୍ ଏବେ ଫେଲ୍ ହେଇଗଲା। କଣ କରିବା କହିଲୁ ଆଗ? ମତେ ତ କହିଦେଲା ମୁଁ ସାଙ୍ଗେ ସାଙ୍ଗେ ଆସିବି। ସିଏ ତ ଗଲା ତା ବାଟରେ। ଠିକ ଟାଇମରେ କାହାର ଦେଖା ଦର୍ଶନ ନାହିଁ। କଣ କରିବ ମଣିଷ? ଯାହା ହେଲା ହେଲା। ଚାଲ ବୁଢା କୁଆଡେ ଗଲାଣି ଦେଖିବା। ଚାଲ ଆସ। It's not what it looks like. ସବୁ ବନ୍ଦ। ବେପାର ବାଣିଜ୍ୟଠୁ ଆରମ୍ଭ କରି ସବୁ କିଛି ଠପ୍। ଖାଲି ଆମେ ଚାତକ ଭଳିଆ ଅନେଇ କେତେବେଳେ ସମସ୍ୟା ସମାଧାନ ହବ ଆମମାନଙ୍କ ସମସ୍ତଙ୍କ ଭିତରେ କେତେ କହିଲେ କଣ ସେଟା ମାନସିକ ଚିନ୍ତାଧାରା ବଦଳେଇ ପାରିବ ନା ଆମେ କହିବା ଅନୁସାରେ ଚିନ୍ତା ନେଇପାରିବ ନା ସରକାରଙ୍କ କୋଭିଡ-19 ନିୟମ ମାନି ଚଳିବ। ମୁଁ କହିଲେ କିଛି ହବନି। ସେମିତି ତା ଜିଦି କରି ହଇରାଣ ହବ। ହଇରାଣ ତ ହବ ତା ସହିତ ବୁଝିଲା ସାଙ୍ଗମାନେ ସମୟ ଥାଉ ଥାଉ ଆମ ସମସ୍ତଙ୍କୁ ସଚେତନ ହେବାକୁ ପଡିବ। ତା ଛଡା ତମେ ତ ଡେଲି ଟିଭି ଆଉ ଖବର କାଗଜ ଦେଖୁଛ। ତା ଛଡା ଆଉ କିଛି ଦୃଶ୍ୟ ତ ଆମ ଆଖି ସାମ୍ନାରେ ଘଟି ଯାଉଛି। କିଏ ବାପୁକୁ ହରଉଛି ତ ଆଉ କିଏ ତା ପିଲାକୁ ହରେଇକି ବେସାହାରା ହେଇଯାଉଛି। କିଏ ଆଉ କେହି ତ ଏଠି ଭୋକିଲା ପେଟରେ ଓଦା କନା ଦେଇ ତା ସାରା ରାତି କାଟୁଛି। ମୁଁ ଗୋଟେ କଥା ଭାବିଲା ବେଳକୁ ମତେ ହସ ଲାଗୁଛି। ଏଇ ଆମ ସମାଜରେ କିଛି ପାଠୁଆ ଅଣପାଠୁଆ ଲୋକ ଅଛନ୍ତି। ନିଜେ ତ ମୃତ୍ୟୁ ଭିତରେ ପଢୁଛନ୍ତି ତା ଛଡା ସରକାରଙ୍କ କୋଭିଡ ନିୟମ ମାନୁନାହାନ୍ତି। ସମସ୍ତେ କଣ ଏକାଠି ହେଇଛି କଣ ଚାଲିଛି ବୋଧେ କଣ ଚାଲିଥିବ ଆଉ କୁଆଡେ ଯାଇଥିଲି ଟିକେଟ ନେବାକୁ ଆଉ ହଁ ଟିକା ନେଇକି ଆଇଲି। ସରକାର ଭଲ ବ୍ୟବସ୍ଥା କଲେ। ଭଲ ବ୍ୟବସ୍ଥା ଜାଣିନ କଣ ବ୍ୟାପକ ଟିକାକରଣ। ହଁ ବ୍ୟାପକ ଟିକାକରଣ ଦ୍ୱାରା ଆମେ ସମୟ ବ୍ୟବଧାନ ଦେଇ ଟିକାଟା ନେଇପାରିବା। ହଁ ବଢିଆ ବଢିଆ ବସିବା ଖଟି କରି ଆଉ ବସିବାକୁ ସମୟ ଅଛି। ଆରେ ତମ ଗାଈ ପଗା ଛିଡେଇକି ବୁଲୁଛେ ବାପା ଖୋଜୁଥିଲା ଯାଉଛି ବହୁତ ସମୟ ଲାଗୁଛି। ସିଏ ତ ଟିକା ନବ ତା ଛଡା ଆମ ଗାଁରେ ଯୋଉ ଲୋକ ଟିକା ନେବା ପାଇଁ ଭୟ କରୁଛି ରଖୁଛି ଆମେ ସମସ୍ତେ ବୁଝେଇବା ଆଉ ମାନସିକ ଚିନ୍ତାଧାରାକୁ ବଦଳେଇବା ଯାହା ଫଳରେ ସେ ଟିକା ନେବାକୁ ବାଧ୍ୟ। ଠିକ କଥା କହିଛୁ। ନାଇଁ ଠିକ କଥା କହିଛୁ। କିଛି କରିବନି ସେ ତାକୁ ଯେତେ ବୁଝେଇ ବାଟରୁ ବୁଝେଇ ଆଉଛି। ଆରେ ଟିକାଟା ନେଇଯା ମୋ କଥା ଟିକେ ଖାତିର କରୁଛି। ତା ଜିଦି ତା ଗୋଟେ ଜିଦି ହେଇଗଲାଣି। ତାଙ୍କ ଶୁଣୁ ସିଏ ତ ଟିକା ନବ
ତା ସହିତ ଆମ ସମସ୍ତଙ୍କୁ ମିଶିକି ଶୁଣ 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 ତାହେଲେ ଗୋଟେ କାମ କରିବା ଆମ ଗାଁରେ ଯୋଉ ଏକ୍ଜିଟିଆ ଟିଙ୍ଗା ବୁଢା କିଏ ବେ ଅଜା ଅଜା ବତାସ ତିଆଡି ଅଜା ଓହୋ ତା କଥା ଜମା କହନା ବେକାର ଉଡା ଶୁଣୁ ସିଏ ତ ସାନିଟାଇଜର ବ୍ୟବହାର କରୁନି ନା ମାସ୍କ ମଧ୍ୟ ପିନ୍ଧୁନି ସାମାଜିକ ଦୂରତା ମଧ୍ୟ ମାନୁନି ଆଉ କୋଭିଡ ଗାଇଡ ଲାଇନ ମଧ୍ୟ ମାନୁନି କିଛି ମାନୁନି ଆଉ ଗୋଟେ ମଜା କଥା ଜାଣିଛୁ ନା ନାଇଁ ମଜା କଥା ଜାଣିଛୁ बाबा तू किए रे अजा नमस्कार ଆଉ କୋଟାରେ ବସି କଣ ଖାଲି ଫୁକୁ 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 କଣ ହଉଛି ବେ ହଁ ପୁରା ଗୋଟେ ଯୋଗାସନ କରୁଥିଲି ଆଉ ଯୋଗାସନ ବାପା ବାପା ଯୋଉ ଭଳିଆ ବ୍ୟବସ୍ଥା ହେଲାଣି ଓ ତ ଏଇ ଅନ୍ଧାରେ ଯେମିତି ଦେଖା ହଉଛି ଗୋଟେ କଳା ଭୁଆ ଏମିତି ଦିଟା ଢୋଳା ଯେମିତି ବାଡେଇ ହଉଛନ୍ତି ସେଇଭଳିଆ ଦେଖା ହଉଛି ଏଗୁଡା କଣ ଏରା ମୋର କଣ କାଇଁ ଏଟା କାଇଁ ମାସ ପରା ମାସ୍କ ଏଟା ପହର୍ଷଣ ନା ମାସ୍କ ଏଟା ଗୋରୁ ନା ଗାଈ ନା ତମେ କାଇଁ ପିନ୍ଧିବ ମୁଁ ପିନ୍ଧିବି କଣ ପାଇଁ ମୁଁ କଣ ପିନ୍ଧିବି ଏ ତମକୁ ଦେଖିକି ମୁଁ ପିନ୍ଧିବି ନା କଣ ଆଉ ସେଟା ମୋର କଣ ହବ ଏଟା ତମକୁ ଡର ଭୟ ଲାଗୁଛି ଏଟା ଏରା ପିନ୍ଧିଲେ କଣ କରୋନା ଫରୋନା ହବନି ବୋଲି ଭାବୁଛ ଆଉ କଣ ମରିବା ମରିବ ଭାଇ ମରିବ ତମେ ବୁଢା ବୁଢା ଏଇ ଶୁଣ କଣ କହିଲୁ ସେମିତି ଜମା ରହୁନି ବର୍ତ୍ତମାନ ପରିସ୍ଥିତି ଭାରି ଖରାପ ଡିଷ୍ଟାନ୍ସ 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 କଣ ହେଟା ଡିଷ୍ଟାନ୍ସ ଡିଷ୍ଟାନ୍ସ ନା ତ କଥା କହୁଛୁ ତୁ ଘରକୁ ଯା ନମ ନବ ଯେତେବେଳେ ଆଉ କହିବୁନି ଭାଇ ଯେତେବେଳେ କାଣ୍ଡ ହବ ତମକୁ କରୋନାରେ କଣ କହିଲୁ ଆଇ ରାଣ୍ଡ ହେଇଛି ବେଶୀ କଥା ତ କଣ କରୁଛୁ କାଳିଆ ଭୁଆ କଥା ସାରା ଜୀବନକୁ ଅପା ମିଳିବ ବାଡ଼େଇକି ତ ମୁଣ୍ଡ ଫଟେଇଦେବି ମୋ ପଛରେ ଅଧଘଣ୍ଟା ହେଲା ମାରିଦେବି ବାଡ଼େଇବି ମୋର ପ୍ରକୃତ ବନ୍ଧୁ ବ୍ୟବହାର କରିବ ସାନିଟାଇଜର ବି ଆଉ ସାମାଜିକ ଦୂରତା ତା ବି ନାହିଁ
ଯଦି କାଫି ନାହିଁ ତମକୁ ମୁଁ ଆଜି ମୋ ଭାଇରସ ବଳରେ ଟାକେଲ କରି ମୋ ଭାଇରସ ବଳରେ ସାରା ବିଶ୍ୱକୁ କନ୍ଦେଇବି। ତାପରେ ସାରା ପୃଥିବୀକୁ ମୋ ବାପ ତୁମେ ହଉଛ ମୋର ପ୍ରକୃତ ବନ୍ଧୁ। ତମକୁ ମୁଁ ଆଜି ଟାକେଲ କରିବି। তুমি কোভিড কৌশি বি নিয়ম মানুন। করোনা বাতাস মারি দাও বাবা দাদি চা মারি দাও মারিদেব ଆମ ଗାଁ ପିଲାଙ୍କ କଥା ଶୁଣିଥିଲେ ମୋର ଭଲ ହେଇଥାନ୍ତା। କଣ କରିବି କଣ କରିବି Corona. Ya mau, ya bapak, ya mau lah. Itu gotar pergi. Ya mau lah. Corona. Jangan kita yang kunci apa yang jauh ni. Mau lah. Corona. ମୋ ଭାଇରସ ବଳରେ ସାନିଟାଇଜର ବ୍ୟବହାର କରିବି ଆଉ ଟିକା ନେବି ତୁରନ୍ତ କରିବି ମୁଁ ସବୁ ନିୟମ ମାନିବି। ମତେ ମାରିଦବ ମତେ ମାରିଦବ ମତେ ଏବେ ନେଇ ଚାଲ ମୁଁ ଟିକା ନେବି ମତେ ମାରି ଦେଇଥିଲା ମତେ ମାରିବ ପିଲାଲୋ କରୁଣା ବାପା ମତେ ଆରେ ଏବେ ନୁହେଁ କାଲି ସକାଳେ
समस्या मास्क पिंधिया नित्यांत आवश्यक बुझिलु बुझा बुझा खाली मास्क नुह सामाजिक दूरता मानिबा नियो आउ टिके सैनिटाइजर वर्तमान जो परिस्थिति मास्क सैनिटाइजर सामाजिक दूरता ए सब नित्यांत आवश्यक तत् संगे संगे टीका मध्ये नबा नित्यांत आवश्यक मौसा तुम टीका नेले ज्वर हो जोले हम नौनु ओहो ए सब सब टीका पे आगा लाइन रे ठिया हे ओके जदि टीका न नैचो तथा शीघ्र जाई टीकाकरण केंद्र रे टीका नियो हां हमें समस्त टीका नबा हम गां को कोरोना मुक्त करिबा सांगो चल अन्य लोक मानन को बुझेगा हां एथरा हमें टीका नबा आउ हमें मन रे किछि भय रखिबानी टीका नबा कोरोना मुक्त होबा एवं हमें सुस्थ रहिबा कोन को दादा हां देखियो ए वर्तु चली गला ना कोन ए एइट बा आजा बोलो दिस तो देखा को बोलवे ए बापा ए अरे ये लोग को उठे रे हां मु खाली खालतारे घर बसि डरुतले ए बापा तो लागुची छोटी वाला रे किछ लागियो किछ हो जा हो ये मोटा मोटी भाव रे हम माने लागी पड़ी मते टिका ही तमे माने कोलबे हां तुम्हारी वो खेला रे बापा हां सब व्यवहार सामाजिक साबुन हाथ सब कथा मानिली आउ किसी दिन मु बची आउ गोटे कथा कौन कोविड गाइडलाइन मानव से कथा मुझे सब कथा मानी इंग्लीश कहली ओडिया कहली बाबा जब न मानी बेकार फटो कौन कहला कौन एमती खेल है दौड़ी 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 आसी टीका निजे नहीं रहीगला कौन भाई